ଗୁଣୁପୁର ଅବକାରୀ ଏବଂ ପୋଲିସର ବଡ଼ ଧରଣର ବିଭିନ୍ନ ସ୍ଥାନରେ ଚଢ଼ାଉ। ମହୁଲ ପଚ, ଦେଶୀରନ୍ଧା ମଦ ଏବଂ ଗଞ୍ଜେଇ ଜବତ, 5 ଗିରଫ। ଅବକାରୀ ଅଧୀକ୍ଷକ ଆଶିଷ କୁମାର ସିଂ ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱାଦଦେବ ସିଂ, ଅବକାରୀ ରାୟଗଡ଼ା ଅଧୀକ୍ଷକ ଅଭିରାମ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୁଣୁପୁର ଥାନା ଅଞ୍ଚଳରେ ଅବକାରୀ ଏବଂ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ୟାପକ ଭାବେ ଚଢ଼ାଉ କରି ବିଭିନ୍ନ ସ୍ଥାନରେ ମହୁଲ ପଚ, ଦେଶୀରନ୍ଧା ମଦ ଏବଂ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଗୁଣୁପୁର ଥାନା ଅଞ୍ଚଳର ତାମିଲଗୁଡ଼ା, କତାଗୁଡ଼ା ଏବଂ ଚାଲକମ୍ବା ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିଲା। ତେବେ 4200 କେଜି ମହୁଲ ପଚ ସହ 320 ଲିଟର ଦେଶୀ ରନ୍ଧା ମଦ ନଷ୍ଟ ହୋଇଥିଲା ବେଳେ ଚାଲକମ୍ବା ଅଞ୍ଚଳରୁ 11 କେଜି ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଏ ନେଇ ଅବକାରୀ କେସ୍ 2 ହୋଇଛି, ଗଞ୍ଜେଇ କେସ୍ ମଧ୍ୟ ହୋଇଛି। ତେବେ କେସ୍ର ଅଧିକ ତଦନ୍ତ ଜାରି ରହିଛି। କେଉଁମାନେ ଏହି ଦେଶୀ ରନ୍ଧା ମଦରେ ସମ୍ପୃକ୍ତ ଏବଂ ଗଞ୍ଜେଇ କେସ୍ରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ଏବଂ ଅବକାରୀ ଅଧିକ ତଦନ୍ତ ଜାରି ରହିଥିବା ଅବକାରୀ ଗୁଣୁପୁର ତରଫରୁ କୁହାଯାଇଛି। ତେବେ ଏହି ଚଢ଼ାଉ ଆଗକୁ ବ୍ୟାପକ କରାଯିବ ବୋଲି ମଧ୍ୟ କୁହାଯାଇଛି।